ଘଞ୍ଚ ଜଙ୍ଗଲଟିଏ। ସେଠାରେ ଡରୁଆ ହରିଣଟିଏ ରହୁଥିଲା। ବାଘ ସିଂହକୁ ତାର ଭାରି ଡର। କାଳେ କେତେବେଳେ ତାଙ୍କ ହାବୁଡ଼ରେ ପଡ଼ିଲେ କଥା ସରିଲା। ଏମିତି ମନେ ମନେ ଡରି ଡରି ରହିଥିଲା ସେ ହରିଣଟି। ଯେଉଁ ଆଡ଼କୁ ଯାଏ ଆଗ ପଛକୁ ଚାହିଁ ଚାହିଁ ଯାଉଥାଏ। ମରଣକୁ ତାର ଭାରି ଡର। ମରିବାକୁ ତ ସମସ୍ତେ ଡରନ୍ତି, ହେଲେ ହରିଣଟିର ଡର ଥିଲା ନିଆରା। ଦିନେ ଦିନେ ଭୟରେ ଆହାର ପାଇଁ କେଉଁଆଡ଼େ ଯାଏନା। ସେମିତି ଖାଦ୍ୟ ପାଣି ବିନା ଉପାସରେ ରହିଯାଏ। ଦିନେ ତାକୁ ଭାରି ଶୋଷ ଲାଗିଲା। କ'ଣ କରିବ କିଛି ଭାବିପାରିଲା ନାହିଁ। କାରଣ ଝରଣାଟା ଅନେକ ଦୂର, ହେଲେ ତାକୁ ତ ଶୋଷ ମେଣ୍ଟେଇବାକୁ ପଡ଼ିବ। ଏମିତି ଭାବି ଭାବି ଭଗବାନଙ୍କୁ ସ୍ମରଣ କରି ଝରଣା ଆଡ଼କୁ ଚାଲିଲା। କେଉଁଠି ଟିକେ ଖସ୍ କରି ହେଲେ ଚମକି ପଡ଼ୁଥାଏ ସେ। ଶେଷରେ ଝରଣା କୂଳରେ ଯାଇ ପହଞ୍ଚିଲା। ଚାରିଆଡ଼କୁ ଚାହିଁଲା। ନଇଁ ପଡ଼ି ଝରଣା ଜଳରେ ମୁହଁ ମାଡ଼ିଲା। ହଠାତ୍ କାହାର ଖଣ୍ଡି କାଶଟା ତାକୁ ଚମକାଇ ଦେଲା। ଚିଁକି ଉଠି କେଇ କୁଦା ମାରି ପଛକୁ ଚାଲିଗଲା ସେ। ହେଲେ କାହାର ମଧୁର କଣ୍ଠସ୍ୱର ତାକୁ ଅଟକାଇ ଦେଲା। ସେ ବୁଲି ପଡ଼ି ଦେଖିଲା ପରୀଟିଏ, ସରଗ ରାଇଜର ପରୀଟିଏ। ଭାରି ସୁନ୍ଦର। ମୁହଁ ତାର ଉଜ୍ଜ୍ୱଳ ଦେଖାଯାଉଥିଲା। ବୋକା ପରି ଚାହିଁ ରହିଲା ହରିଣଟି ସେହି ପରିଆଡ଼େ। ପରୀଟି ତାକୁ ପାଖକୁ ଡାକିଲା। ହରିଣଟି ଭୟାତୁର ମନ ନେଇ ପହଞ୍ଚିଗଲା ପରୀଟି ପାଖରେ। ପରୀଟି ପଚାରିଲା, ତମେ ଭାରି ଡରୁଛ ନା? ମୁଣ୍ଡ ଟୁଙ୍ଗାରି ଦେଲା ହରିଣ। ସ୍ନେହବୋଳା କଣ୍ଠରେ ପରୀଟି କହିଲା, ଆଚ୍ଛା, ମୁଁ ତୁମକୁ ଗୋଟିଏ କୁହୁକ ମୁଣିଦେବି। ଏଣିକି ତମ ମନରୁ ଭୟ ଦୂର ହେଇଯିବ। ତମେ ମନ ଖୁସିରେ ଚାରିଆଡ଼େ ବୁଲି ପାରିବ। ଆଉ ମରଣ ତୁମକୁ ବିଚଳିତ କରିପାରିବ ନାହିଁ। ମୁଁ ଯେଉଁ କୁହୁକ ମୁଣିଟି ଦେବି, ସେ କୁହୁକ ମୁଣି ବଳରେ ତମେ ଅନେକ କିଛି ଅସାଧ୍ୟ କାର୍ଯ୍ୟ କରିପାରିବ। ହଁ, କିନ୍ତୁ ମନେ ରଖିଥାଅ, ମୁଁ ତୁମକୁ ଯେଉଁ ଜିନିଷଟି ଦେବି ମାତ୍ର ଗୋଟାଏ ସର୍ତ୍ତରେ। ତମେ ସେ ସର୍ତ୍ତ ରକ୍ଷା କରିପାରିବ ତ? ହଁ କହିଦେଲା ଡରୁଆ ହରିଣ। ପୁଣି ପରୀ କହିଲା, ଯେଉଁଦିନ ତମେ ସର୍ତ୍ତର ଖିଲାପ କରିବ, ସେହିଦିନ ଠାରୁ ପୁଣି ତୁମେ ଡରୁଆ ହୋଇଯିବ। ତମ ମନକୁ ପୁଣି ସେହି ମରଣର ଭୟ ଗ୍ରାସ କରିବ। ଜୋରରେ ମୁଣ୍ଡ ହଲାଇ ସମ୍ମତି ଜଣାଇଲା ହରିଣଟି। ପରୀ ତା ହାତରେ ଧରିଥିବା ସୁନ୍ଦର କପଡ଼ାରେ ଗୁଡ଼ା ହୋଇଥିବା କୁହୁକ ପୁଡ଼ିଆଟିକୁ ହରିଣ ଆଡ଼କୁ ବଢ଼ାଇ ଦେଲା। କହିଲା, ତମେ କୌଣସି ପରିସ୍ଥିତିରେ ଏ ପୁଡ଼ିଆଟିକୁ ଖୋଲିବ ନାହିଁ। ଯଦି ଖୋଲ, ତାହେଲେ ତମେ ତମର ସର୍ତ୍ତ ଖିଲାପ କଲ ବୋଲି ଧରିନେବ ଏବଂ ସେହି ମୁହୂର୍ତ୍ତରୁ ତୁମେ ପୁଣି ଡରୁଆ ହୋଇଯାଇ ତମର ସେ ପୂର୍ବ ଅବସ୍ଥାକୁ ଫେରିଯିବ। ହରିଣଟି ଏ କଥାକୁ ସାଦରେ ଗ୍ରହଣ କଲା। ପରୀକୁ ଅଭିବାଦନ ଜଣାଇଲା। ଅଦୃଶ୍ୟ ହେବା ଆଗରୁ ପରୀଟି ପୁଣି ଥରେ ତା ସର୍ତ୍ତ କଥା ହରିଣଟିକୁ ମନେ ପକାଇ ଦେଇ ଅଦୃଶ୍ୟ ହୋଇଗଲା। ହରିଣଟି ଝରଣାରୁ ପାଣି ପିଇ ତା ବାଟରେ ଖୁସି ମନରେ ଚାଲିଗଲା। ସତକୁ ସତ ସେହିଦିନ ଠାରୁ ହରିଣ ମନରୁ ଭୟ ଦୂର ହୋଇଗଲା। ସେ ଆଉ ମରଣକୁ ଡରିଲା ନାହିଁ। ବାଘ ସିଂହ କଥା ପଚାରେ କିଏ? ତା ଜାତି ଭାଇର ହରିଣମାନେ ଏହା ଦେଖି ବିସ୍ମିତ ହେଉଥିଲେ। ୟା ଭିତରେ ସେ ମଧ୍ୟ କିଛି କିଛି ଅସାଧ୍ୟ କାର୍ଯ୍ୟ କରି ଦେଖାଇ ଦେଉଥିଲା। ଜଙ୍ଗଲରେ ଜୀବଜନ୍ତୁମାନେ ଟୁପୁରୁ ଟାପୁରୁ ହେଉଥିଲେ, ହେଲେ ହରିଣକୁ ସାହସ କରି କେହି ପଚାରି ପାରୁନଥାନ୍ତି। ଏମିତି କିଛି ଦିନ ଚାଲିଗଲା। ହରିଣ କଥାଟା ଚାରିଆଡ଼େ ବ୍ୟାପିଗଲା। ହରିଣଟିର ଜଣେ ଖୁବ୍ ଭଲ ସାଙ୍ଗଟିଏ ଥିଲା। ସେ କିନ୍ତୁ ସାଙ୍ଗର ଗତିବିଧିକୁ ଅନୁଧ୍ୟାନ କରୁଥିଲା। ସେ ଅନେକ ବାର ପରି ଦେଇଥିବା କୁହୁକ ମୁଣି ବିଷୟରେ ସାଙ୍ଗ ହରିଣକୁ ପଚାରିଛି, ହେଲେ ସେ କିଛି କହେ ନାହିଁ। କଥା ବାଆଁରେଇ ଦିଏ। ଏମିତି କିଛି ଦିନ ଚାଲିଗଲା। ହରିଣ ମନରୁ ସର୍ତ୍ତ କଥାଟା ଟିକେ ପୁରୁଣା ହୋଇ ଆସିଥାଏ। ପୁଣି ସେଇ ସାଙ୍ଗ ହରିଣଟି କହିଲା, ବନ୍ଧୁ, ଇଏ ଗୋଟିଏ ଏମିତିକା କି ଜିନିଷ ଯେ
ତମେ ତ ନିଜେ ତା ବିଷୟରେ ଜାଣିନା। ଯଦି ଏହା ବଳରେ ଅନ୍ୟମାନଙ୍କର ଉପକାର ହୁଅନ୍ତା ତାହେଲେ ତମର ବଡ଼ ପୁଣ୍ୟ ହୁଅନ୍ତାନି। ଏକଥା ସାଥୀ ହରିଣଟିର ମନକୁ ଟିକେ ଛୁଇଁଲା। କହିଲା, ସାଙ୍ଗ ଠିକ୍ କଥା, ତାହେଲେ ଖୋଲି ଦେଖିବା। ସାଙ୍ଗର ଚାଟୁ କଥାରେ ଭଳିଗଲା ହରିଣଟି। ପରୀକୁ ଦେଇଥିବା ସର୍ତ୍ତ କଥା ଭୁଲିଗଲା। ଯେମିତି ପୁଡ଼ିଆଟିକୁ ଖୋଲି ଦେଇଛି ହଠାତ୍ ଶୂନ୍ୟବାଣୀ ହେଲା। କିଏ ଯେମିତି କହି ଉଠିଲା, ନିର୍ବୋଧ, ଦେଇଥିବା ସର୍ତ୍ତ ଭୁଲିଗଲୁ। ଠିକ୍ ସେ ପରୀର କଣ୍ଠସ୍ୱର ପରି ଜଣାଯାଉଥିଲା। ଯା, ଏବେ ତୁ ତୋର ପୂର୍ବ ଅବସ୍ଥାକୁ ଯେପରି ଫେରିଯା। ଆଉ ସର୍ତ୍ତ ଖିଲାପ କରିଥିବା ପାଇଁ ଏହା ହିଁ ଚରମ ଶାସ୍ତି। ପିଲାମାନେ, ଏ କାହାଣୀରୁ ଆମେ ଏଇଆ ଶିଖିଲେ ଯେ ନିଜ ବୁଦ୍ଧିରେ ସବୁବେଳେ ବାଟ ଚାଲିବା, ପର ବୁଦ୍ଧିରେ କେବେ ବି ପଡ଼ିବା ନାହିଁ।